ଓଡ଼ିଶା କ୍ରୀଡ଼ା ଜଗତର ଏନ୍ତୁଡ଼ିଶାଳରେ ଅବହେଳିତ କ୍ରୀଡ଼ାବିତ୍ ସରକାରଙ୍କ ଦୃଷ୍ଟି ଆଡ଼ୁଆଳରେ ରାଜଗାଙ୍ଗପୁର ବ୍ଲକର ବଡ଼ ନୂଆ ଗାଁ ଅନେକ ଜାତୀୟ ସ୍ତରର କ୍ରୀଡ଼ାବିତ୍ଙ୍କ ପାଇଁ ନାହିଁ ଉପଯୁକ୍ତ କ୍ରୀଡ଼ା ଭିତ୍ତିଭୂମି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକର ବଡ଼ ନୂଆ ଗାଁ ସଦର ମହକୁମା ରାଉରକେଲା ଠାରୁ 45 କିମି ଦୂରରେ ଥିବା ଏହି ଗାଁରେ ଅପହଞ୍ଚ ରାଜ୍ୟ ସରକାରଙ୍କ ବିକାଶ ରଥ। ଏହି ଗାଁରୁ ବାହାରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖେଳି ନିଜ ଅଞ୍ଚଳ ଏବଂ ଦେଶ ପାଇଁ ଗୌରବ ଆଣିଛନ୍ତି ଅନେକ ଖେଳାଳି, ଯେଉଁମାନଙ୍କ ମଧ୍ୟରେ ହକି ଖେଳାଳି ସୁଦୀପ ଚିମାର୍କୁ, ରଜତ ମିଞ୍ଜ, ମାଥିଆସ ମିଞ୍ଜ, ଅମୁଲ ମିଞ୍ଜଙ୍କ ଭଳି ଅନେକ ପ୍ରତିଭା ରହିଛନ୍ତି। ତେବେ ବିଡ଼ମ୍ବନାର ବିଷୟ, ଏଠାରେ ଏତେ ସଂଖ୍ୟାରେ କ୍ରୀଡ଼ାବିତ୍ ଥିଲେ ମଧ୍ୟ ନା ଏହି ଗାଁକୁ ଖଣ୍ଡେ ଭଲ ରାସ୍ତା ଅଛି, ନା ରହିଛି କ୍ରୀଡ଼ା ଭିତ୍ତିଭୂମି। ମାନେ କ'ଣ କହିବା, ଦେଖିବାକୁ ଗଲେ ଆମେ ସୁଦୀପର ଭାଇ, ସେ ମାନେ ଏଇଠି ଏଇ ଫିଲ୍ଡରେ ହିଁ ଖେଳିକି ମାନେ ସେ ଅଲିମ୍ପିକ୍ ଗ୍ରହଣ କରିଛନ୍ତି, ସେଥିପାଇଁ ଆମେ ଗର୍ବ ଅନୁଭବ ବି କରୁ। କିନ୍ତୁ ଦୁଃଖର ବିଷୟ ଏଇଟା କି ଆମର ମାନେ କିଛି ସେଟା ସୁବିଧା ନାହିଁ, ମେନ୍ ସେଇଟା ମାନେ ରାସ୍ତାର ବି ସୁବିଧା ନାହିଁ। ଆମେ ଯଦି ମାନେ କାହିଁ ବି ଯିବା, ବସ୍ ଚଢ଼ିବା ପାଇଁ ଆମକୁ 10 କିଲୋମିଟର ଯିବାକୁ ପଡ଼ୁଛି, ସେଇଟା ଆମେ ମାନେ ମାନେ ସେଇଟା ଭଲ ଲାଗେନି ଆମକୁ। ପ୍ରମିଳା ମିଞ୍ଜ ହେଲେ ତାଙ୍କୁ ଆମ ଯିବାର ଆସିବାର ପାଇଁ ହେଲେ ରାତିରେ ଆମର ଗାଁରେ ସେତୁ ବାଇକ୍ ଫାଇକ୍ ବି କି ଆମର କିଛି ନାହିଁ, ହେଲେ ଯାଉଛନ୍ତି ଆସୁଛନ୍ତି ସେମାନଙ୍କୁ ମ୍ୟାଡ଼ାମ ଯିବାରେ ବି ଅସୁବିଧା ହେଉଛି, ବର୍ଷା ବର୍ଷା ପାଣି ଫାଣିରେ ହେଲେ ସେମାନେ ଆସୁ ଯାଉଥିଲେ ଅମିତ ଭାଇମାନେ ସୁଦୀପ ଚିର୍ମାକ ହେଲେ ସେମାନେ ଆସୁଥିଲେ ରାତିରେ ରାସ୍ତାରେ କାନ୍ଦି କାନ୍ଦିକିରି ଆସୁଥିଲେ, ଚାଲି ଚାଲିକିରି ଆସୁଥିଲେ। ଏଠି ବହୁତ ପିଲା ବାହାରିଛନ୍ତି, ଆନ୍ତର୍ଜାତିକ ଖେଳାଳି ହେଇଛନ୍ତି, ଯେମିତି ଅଛନ୍ତି ସୁଦୀପ, ପ୍ରମିଳା ରଇଂରେ, ସେମିତି ବହୁତ ଅଛନ୍ତି, ଆଉ ବହୁତ ପିଲା ଅଛନ୍ତି ଯେମାନେ କି ଆଗକୁ ପ୍ରୋଗ୍ରେସ୍ କରିପାରିବେ। କିନ୍ତୁ ଆମର ଏଇ ଖେଳ ପଡ଼ିଆ ଦେଖୁଛନ୍ତି ଆପଣମାନେ, ଆମେ ସରକାରକୁ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ ଯେ ଯେମିତି ଏ ଖେଳ ପଡ଼ିଆର ଭିତ୍ତିଭୂମି ଟିକେ ଭଲ ହେଉ, ଯେମିତି ରାସ୍ତା ସେ ଆମର ପ୍ଲେୟାରମାନେ ଯେତେବେଳେ ଆସୁଛନ୍ତି ତାଙ୍କୁ ଯେମିତି ଟ୍ରେନ୍ ଚଢ଼େଇବା ହେଲା, ବସ୍ ଚଢ଼େଇବାକୁ ଗଲେ ରାସ୍ତାର ସୁବିଧା ନାହିଁ, ଯେମିତି ରାତିରେ ଯିବା ଆସିବାର ବହୁତ ଅସୁବିଧା ହୋଇଥାଏ। ଗୋଟିଏ ପଟେ ରାଜ୍ୟ ସରକାର କ୍ରୀଡ଼ା ଭିତ୍ତିଭୂମିର ବିକାଶ କଥା କହି ଓଡ଼ିଶାକୁ କ୍ରୀଡ଼ା ରାଜଧାନୀ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହିତ ରାଜ୍ୟବ୍ୟାପୀ ଷ୍ଟାଡିୟମ ନିର୍ମାଣର ଲକ୍ଷ୍ୟ ରଖିଛନ୍ତି। ତେବେ ଓଡ଼ିଶାରେ କ୍ରୀଡ଼ାର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲାରେ ଏଭଳି ଅବ୍ୟବସ୍ଥା ରାଜ୍ୟ ସରକାରଙ୍କ ମିଛ କ୍ରୀଡ଼ା ପ୍ରେମକୁ ପଦାରେ ପକାଇଛି। ଏଥିପ୍ରତି ରାଜ୍ୟ ସରକାର ଟିକେ ଦୃଷ୍ଟି ଦେଲେ ଆହୁରି ଅନେକ କ୍ରୀଡ଼ାବିତ୍ ସୃଷ୍ଟି ହୋଇପାରନ୍ତେ ବୋଲି ସ୍ଥାନୀୟ ଅଞ୍ଚଳବାସୀଙ୍କ ଆଶା ରହିଛି। ସେ ଫିଲ୍ଡ ହିସାବରେ ଆମର ଟିକେ ଇଏ ପ୍ରୋବ୍ଲେମ୍ ଅଛି, ସେ ହିସାବରେ ଛୁଆମାନେ ଆଉ ଟିକେ ଭଲ ଭାବରେ ଖେଳିପାରନ୍ତେ, ଆଉ ତାକୁ ଦେଖି ଅନ୍ୟ ପିଲାମାନେ ଆଉ ଖୁସି ହୋଇକି ଆଗେ ପହଞ୍ଚି ପାରିବେ, ସେଇଟା ଆମେ ହେଲେ ଭାବୁଛୁ। ଆମର ଏଇ ସୁଦୀପର ଏଇ ବଡ଼ ନୂଆ ଗାଁରେ ଯେ ଛୋଟ ଥିଲା, ଛୋଟରୁ ବଡ଼ ହେଲା, ଆଉ ସେ ଆମ ବଡ଼ ନୂଆ ଗାଁରେ ଫିଲ୍ଡ ବି ନଥିଲା, ଆଉ ସେ ଇଆଡ଼େ ସିଆଡ଼େ ଖେଳିକି ସେ ଭଲ ଖେଳିପାରିଲା, ଆଉ ସେ ବଡ଼ ଇଏରେ ଗଲା, ଆଉ ଏବେ ଯାଏ ଆମର ବଡ଼ ନୂଆ ଗାଁରେ ଫିଲ୍ଡ ବି ନାହିଁ, ଆଉ ଏବେ ଛୁଆମାନେ ବି ଇଆଡ଼େ ସିଆଡ଼େ ବୁଲିକି ଖେଳୁଛନ୍, ପ୍ରାକ୍ଟିସ୍ କରୁଛନ୍, ଆଉ ଏବେ ଆମର ବଡ଼ ନୂଆ ଗାଁରେ ବଡ଼ ଫିଲ୍ଡ ହେବା ଦରକାର, ଆଉ ସେ ପିଲାମାନେ ବି ତାକୁ ଦେଖି ଯେମିତି ସୁଦୀପ ଖେଳୁଛି ସେମିତି ଖେଳିପାରିବେ ପିଲାମାନେ ଦେଖିକି, ଆଉ ଆମ ଗାଁ ବଡ଼ ନୂଆ ଗାଁରେ ଫିଲ୍ଡ ବଡ଼ ହୋଇପାରିବା, ଆଉ ଭଲକିନା ଖେଳିକି ବଡ଼ ହୋଇପାରିବେ ଆଉ ଆଗକୁ ଯିବେ। ଦେଖିବାକୁ ବାକି ରହିଲା ଏହି ଅଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ କେବେ ଆରମ୍ଭ ହେଉଛି। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।